ହସ ପରେ ଲୁହ, ଆପଣମାନେ ତ ଶୁଣିଥିବେ। ପ୍ରଥମେ ଆୟୁ ତାର ହସି ହସି ଆସିଲା, ଏବେ ତିନିଟା ଭ୍ୟାକ୍ସିନ୍ ଫୋଡ଼ା ହେଲା। ଆଜି ଥିଲା ତାର ଭ୍ୟାକ୍ସିନେସନ୍ ଡେ, ସେଥିପାଇଁ ତାକୁ ସକାଳୁ ସକାଳୁ ରେଡି କରିକି ନେଇକି ଆସିଲି। ଭ୍ୟାକ୍ସିନ୍ ତ ତାକୁ ଲାଗିଲା, କିନ୍ତୁ ଚାରିଟା ଲାଗିବାର ଥିଲା, ଗୋଟେ ସେଠି ନଥିଲା ଆଭେଲେବଲ୍। ତ ଆମକୁ ସେମାନେ କହିଲେ କି ଯାଅ, ହସ୍ପିଟାଲରେ ଦେଇଦେବ। ଆଗକୁ ନେଇକି ହସ୍ପିଟାଲ ଆସିଲୁ। ସେଠି ତିନିଟା ଭ୍ୟାକ୍ସିନ୍ ନେଇଛି ବୋଲି ଏ ପିଲା ମୁହଁ ଦେଖିଲେ ଜଣା ପଡୁଛି। ଏଠି ଆଉ ଗୋଟେ ନେବ। ଏଇଟା ତାର 10 ମନ୍ଥର ଭ୍ୟାକ୍ସିନ୍। ଏଇଟା ଭ୍ୟାକ୍ସିନ୍ ନେଇକି ଆସିଛି, ଆଉ ସେ ଜାଣିପାରିବନି ଏବେ ମୋତେ ଭ୍ୟାକ୍ସିନ୍ ଲାଗିବ ବୋଲି? ତାର ଭଲ ଭାବରେ ଭ୍ୟାକ୍ସିନ୍ ନେବା ସରିଗଲା। ଏବେ ଆମେ ଘରକୁ ଯିବୁ। ସେଠି ସମସ୍ତେ କହିଲେ, ରୁମାଲ ବିନ୍ଧା ହିରୋ ଆଜି କାନ୍ଦିକି ଯିବ। ଯେହେତୁ ସେ କାନ୍ଦିଲାନି, ସମସ୍ତେ ତାକୁ କହିଲେ କି ଆଉ ସେ ଭଲ ପିଲା, ଆଉ କାନ୍ଦି। ଘରକୁ ଯିବା ପାଇଁ ବାହାରି ଗଲୁ। ଏବେ ହସ୍ପିଟାଲରୁ ଚାଲିଲୁ। ଏଇ ହସ ପରେ ଲୁହ ବହୁତ ଥିଲା, ସେଇଥିପାଇଁ ଆଉ ଭିଡ଼ିଓ କରିହେଲାନି। ଖାଲି ଗୋଟେ ଫଟୋ ଲଗେଇ ଦେଇଛି, ଦେଖନ୍ତୁ।